ଆପଣଙ୍କର ପରିଚୟ କ'ଣ? ମୁଁ ବାରିପଦାରୁ ଆସିଛି, ମୋ ନାଁ ସବିତା କଲିଆ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କଲେ ପବିତ୍ର ଚିନ୍ତା ଗୋଟେ ରହିଛି ଆପଣଙ୍କର, କାହିଁକି ଆଜି କାହିଁ ଚିନ୍ତା କଲେ ମହାପ୍ରଭୁଙ୍କ ଦର୍ଶନ କରିବା? ଆଜି ସବୁଦିନ ମୁଁ ଆସେ ଜଗନ୍ନାଥ, ଯେତେବେଳେ ମୋତେ ଡାକନ୍ତି, ତାଙ୍କ ଡୋରି ଲଗାନ୍ତି, ମୁଁ ସେତେବେଳେ ଆସେ। କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯେଉଁ କ୍ଷେତ୍ରରେ ସମସ୍ତ ଦେବତାଙ୍କର ଦର୍ଶନ ମିଳିଥାଏ, ସମସ୍ତ ଦେବୀଙ୍କର ଦର୍ଶନ ମିଳିଥାଏ। ଏଭଳି ଏକ କ୍ଷେତ୍ର ଯେଉଁ କ୍ଷେତ୍ରକୁ ଶୈବ ଉପାସକମାନେ ଆସିଛନ୍ତି, ଶାକ୍ତ ଉପାସକମାନେ ଆସିଥାନ୍ତି, ଗାଣପତ୍ୟ ଉପାସକମାନେ ଆସିଥାନ୍ତି, ଯିଏ ଯେଉଁ ଠାକୁରକୁ ଇଷ୍ଟ ଏବଂ ଶ୍ରେଷ୍ଠ ମଣିଥାଏ ସେ କ୍ଷେତ୍ରକୁ ଆସି ସେ ଉପାସନା କରେ, ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ଆପଣ ଆଜି ଯେହେତୁ ଜାଗର, ଶଙ୍କର ଭଗବାନଙ୍କର ଦର୍ଶନ ଅଭିଳାଷୀ ହୋଇ ଏବଂ ବାବା ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ଦର୍ଶନର ଏଇ ଯେଉଁ ମନ ଆପଣଙ୍କର ରହିଛି, ଅଭିଳାଷ ରହିଛି, ଏ ଅଭିଳାଷଟା ଯେତେବେଳେ ଚିନ୍ତା କଲେ, କାହିଁକି ଚିନ୍ତା କଲେ ଆମେ କ୍ଷେତ୍ରକୁ, ଏଇ କ୍ଷେତ୍ରକୁ ଯିବା? ଏ କ୍ଷେତ୍ରକୁ ହରିହର ଭିତରେ କିଛି ଅଭିନ୍ନ ନୁହେଁ, ଅଧ ଅଙ୍ଗ ଶିବ ଆଉ ଜଗନ୍ନାଥ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ତ ସବୁଦିନ ଆସୁଛି ଆରାଧନା କରୁଛି, ଲୋକନାଥଙ୍କର ତ ମୁଁ ଆସିକି ଆରାଧନା କରିପାରୁନି, ଏବେ ଜଗନ୍ନାଥଙ୍କ ସହିତ ଶିବଙ୍କର ମହାମିଳନକୁ ଦର୍ଶନ କରିବା ପାଇଁ ଆସିଛି। ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଛି, ସକାଳୁ ଟ୍ରେନ୍ରେ ଆସି 6ଟାରେ ଓହ୍ଲେଇ ନିତ୍ୟକର୍ମ ସାରି ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ପାଇ ସାମ୍ନାକୁ ଆସିଥିଲି। ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦର୍ଶନର ଗୋଟେ ନିଆରା ଅନୁଭବ ରହିଥାଏ, ମହାପ୍ରସାଦ ସେବାରେ ମଧ୍ୟ ଅନୁଭବ ରହିଥାଏ। ଆପଣ ଦୁଇଟି ଯାକ କରିଛନ୍ତି, ଦର୍ଶନ କରିଛନ୍ତି, ମହାପ୍ରସାଦ ସେବା ମଧ୍ୟ କରିଛନ୍ତି, ଅନୁଭବଟା କେଉଁଠୁ ଅଧିକା ପାଇଛନ୍ତି? ଦର୍ଶନରେ, ଜଗନ୍ନାଥଙ୍କ ଦର୍ଶନରେ। ବହୁତ ଭିଡ଼ ଥିଲା, ତଥାପି ମୋ ହଜବ୍ୟାଣ୍ଡଙ୍କ ଦେହ ବହୁତ ସିରିୟସ୍ ଥିଲା, ମୁଁ ସେ ଜଗନ୍ନାଥଙ୍କୁ କହିଥିଲି ଜଗନ୍ନାଥ ମୁଁ ତାଙ୍କୁ ନେଇକି ଯେମିତି ମୁଁ ଦର୍ଶନ କରେ, ପାରାଲିସିସ୍ ହେଇଯାଇଥିଲା, ତାଙ୍କୁ ମୁଁ ନେଇକିରି ଆସିଛି। ବହୁତ ଭିଡ଼ ସତ୍ତ୍ୱେ ବି ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଛି, ତାପରେ ମହାପ୍ରସାଦ ପାଇ ଏବେ ମୁଁ ବାହାରକୁ ଆସିଥିଲି, ଆପଣଙ୍କୁ ଦେଖି ମୋ ସାମ୍ନାକୁ ଆସିଲି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କ ସେବାରେ ଥାଏ, 1991 ମୁଁ ପୁରୀ ଆସୁଛି, ତାପରେ 98ରୁ ଜଗନ୍ନାଥ ମୋତେ ଯେଉଁ ଆତ୍ମଜ୍ଞାନ ଦେଉଛନ୍ତି, ମୁଁ ଲେଖୁଛି ବହି, ସେ ବହି ନାଁ ହେଲା ଆତ୍ମତତ୍ତ୍ୱସାର ଯୋଗମାଳା। ଭଜନ ବି ବହୁତ ଲେଖିଛି, କିନ୍ତୁ ମୁଁ କାହାରିକୁ ଦେଇଛି, କିନ୍ତୁ କେହି କିଛି କରୁନାହାନ୍ତି। ମୁଁ ଏବେ ରଖିଛି, ଏବେ DTP ଚାଲିଛି ବହି, ସାରା ଭାରତବାସୀକୁ ମୁଁ ଓଡ଼ିଆରେ ଯେତିକି ପାରିଛି ଲେଖିଛି, ଜଗନ୍ନାଥ ଯେତିକି ମୋତେ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କ ନିର୍ଦ୍ଦେଶରେ ମୁଁ ଲେଖୁଛି, ସ୍ୱପ୍ନରେ ଆଦେଶ ଦେଇ ମୋତେ ଲେଖା କରୁଛନ୍ତି, ସେହି ବହି ବି ମୁଁ ଲେଖୁଛି। ଏବେ ପୁଣି DTP ଚାଲିଛି, କିଛି ଦିନ ଭିତରେ ମୁଁ ଲୋକମାନଙ୍କୁ ଅର୍ପଣ କରିବି ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥାମୃତକୁ ଗୀତ ମାଧ୍ୟମରେ ଆପଣ ପହଞ୍ଚାଇବା ପାଇଁ ଭକ୍ତଙ୍କ ନିକଟରେ ଏଇ ଯେଉଁ ମାନସିକତା ନିଶ୍ଚିତ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆପଣ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଏଣୁ ମହାପ୍ରଭୁ ନିଶ୍ଚିତ ପ୍ରଚ୍ଛଦ ପଟରେ ରହିଛନ୍ତି, ଏ କାର୍ଯ୍ୟ ପାଇଁ ସଫଳତାର ଶୀର୍ଷ ସିଏ ହିଁ ଦାୟିତ୍ୱ ବହନ କରିଛନ୍ତି। ଆପଣ ନିଶ୍ଚିତ ଆପଣଙ୍କର ଲେଖା ପହଞ୍ଚିବ ଭକ୍ତ ସମାଜଙ୍କ ନିକଟରେ। ଆଜି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆସିବା ପୂର୍ବରୁ ଶ୍ରୀକ୍ଷେତ୍ର ଯିବେ ଆସିବେ ବୋଲି ଚିନ୍ତା କରିଥିବେ, ସେତେବେଳେ କେମିତି ମୁହୂର୍ତ୍ତ ଲାଗିଥିଲା? ସେ ଭାବଧାରା ତ କହିବା କଳ୍ପନୀୟ ନୁହେଁ, ତଥାପି ମୁଁ କେତେବେଳେ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କର ଶ୍ରୀକ୍ଷେତ୍ରରେ ବୁଲିବି, ଭକ୍ତଙ୍କ ଦର୍ଶନ କରିବି, ଭକ୍ତ ଗହଁରେ ଜଗନ୍ନାଥଙ୍କର ଯେଉଁ ମହାମିଳନ, ରାଧାକୃଷ୍ଣଙ୍କର ଭଳି ଗପଗପି ଭଳି ଯେମିତି ମିଳନ ହେଉଛି, ସେ କେମିତି ଦେଖିବି, ସେ ବହୁତ ଅନୁଭୂତି। ମୁଁ ସବୁବେଳେ ଜୟ ଜଗନ୍ନାଥ TV ଦେଖେ, ନମିତା ଅଗ୍ରୱାଲ ସୀତାରାମ ସାର୍ଙ୍କୁ ମୁଁ ଏତିକି ଭାବୁଛି ଯେ ତାଙ୍କର ଜଗନ୍ନାଥ କେତେ କଲ୍ୟାଣ କଲା ପରେ ସେ କରିଛନ୍ତି, ତାଙ୍କର ଦ୍ୱାରା ହିଁ ଜଗନ୍ନାଥ କରାଉଛନ୍ତି, ତାଙ୍କର ଜଗନ୍ନାଥଙ୍କର କରୁଣାରୁ ସେମାନେ ଏସବୁ କରିପାରୁଛନ୍ତି, ତାଙ୍କର ଭାଗ୍ୟ କେତେ ଭଲ। ମୁଁ ସବୁବେଳେ ହିଁ ସେଇ କଥା ଚିନ୍ତା କରେ, ଜଗନ୍ନାଥଙ୍କର କେତେ ଆଶୀର୍ବାଦ ପାଉଛନ୍ତି ତେବେ ଯାଇ ସେ ଜଗନ୍ନାଥ TV କରିଛନ୍ତି। ସବୁବେଳେ ମୁଁ ଜୟ ଜଗନ୍ନାଥ TV ଦେଖେ, ସକାଳ ପାଇଲା ମାନେ ମୁଁ ଆଗେ ଖୋଲିବି ଜଗନ୍ନାଥ TV, ଆପଣଙ୍କୁ ଦେଖେ, ସମସ୍ତଙ୍କୁ ଆଉ ଅଲଗା ମାନଙ୍କୁ ବି ମୁଁ ଦେଖେ। ମୁଁ ଭାବେ କେତେ ଭାଗରେ ଜୟ ଜଗନ୍ନାଥ TV ଦେଖ, ପାପତିତ ପାବନଙ୍କ ଦର୍ଶନ ମିଳୁଛି, ଏତିକି ବି ଜଗନ୍ନାଥ ବହୁତ କରିଛନ୍ତି, ସମାଜର କଲ୍ୟାଣ, ବିଶ୍ୱ କଲ୍ୟାଣ ବହୁତ କରିଛନ୍ତି। ତେଣୁ ଜଗନ୍ନାଥଙ୍କର ଯାହା ଇଚ୍ଛା ସେ ସେଇଆ କରିବେ, ଆମେ କେବଳ ନିମିଷ ମାତ୍ର।